ଆଜି ପୂର୍ବାହ୍ନରେ ଅଚାନକ ବାଲେଶ୍ୱର ଜିଲ୍ଲାରେ ସହର ଏବଂ ଶିମିଳିଆ ବ୍ଲକ ପରିଦର୍ଶନରେ ପହଞ୍ଚିଥିଲେ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ପ୍ରମୋଦ ମେହେତା ଓ ତାଙ୍କ ସହିତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ ଏବଂ RTO ଅଫିସର। ପ୍ରଥମେ ଶିମିଳିଆ ବ୍ଲକ, ମୁରୁଣା, ଓଡ଼ା, ଈଶ୍ୱରପୁର, ଗୌରୀପଦା ଏବଂ ମାର୍କଣା ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ। ମୁରୁଣା ଆଦିବାସୀ ସାହିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରକାନ୍ତ ଦେବନାଥ ଡ୍ରେସ୍ ପିନ୍ଧି ନଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରିଥିଲେ। ପରେ ସର ଡାକ୍ତରଖାନାରେ ବିଭିନ୍ନ ଅବସ୍ଥାକୁ ନେଇ ଅଭିଯୋଗ ହେଉଥିବା କାରଣରୁ ସର ଡାକ୍ତରଖାନା ବୁଲି ଦେଖିଥିଲେ, ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସର ଆହାର କେନ୍ଦ୍ରରେ ସଚିବ ସମେତ ଜିଲ୍ଲାପାଳ ଓ CDMO ଏବଂ ସମସ୍ତ ଅଧିକାରୀ ମଧ୍ୟାହ୍ନ ଭୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ସହରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।